ଆଜି ହେଉଛି ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ପ୍ରଥମେ ମଙ୍ଗଳ ଆଳତି, ତାପରେ ଅବକାଶ ନୀତି, ତାପରେ ମୈଲମ ନୀତି ହେଲା ପରେ ଆଜି ମହାପ୍ରଭୁ ନାଗାର୍ଜୁନ ବେଶରେ ପୂଜା ପାଉଛନ୍ତି। ଯଦି ଦେଖିବାକୁ ଚାହିଁବି ବର୍ତ୍ତମାନ ଆମେ ଅଛୁ ନଅତାଲା ପାଖରେ ମନ୍ଦିର ରହିଛି, ସେଇ ମନ୍ଦିର ପାଖରେ ରହିଛୁ। ଆଉ ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ଚାହିଁବି ଯାହାକି ବଳଭଦ୍ର ଏବଂ ଜଗନ୍ନାଥ ନାଗାବେଶ ଧାରଣ କରିଥିବା ବେଳେ ମା' ସୁଭଦ୍ରାଙ୍କୁ ସୁନାର ଛାଉଣି କରାଯାଇଛି, ସୁନାରେ ପୂଜା କରାଯାଉଛି। ଯଦି ଆମେ କହିବା କି ଯେଉଁଭଳି ଭାବରେ ଯେଉଁ ବର୍ଷ ପଞ୍ଚୁକ ପାଞ୍ଚ ଦିନ ନ ହୋଇ ଛଅ ଦିନ ପଡ଼େ, ସେଇ ବର୍ଷ ହିଁ ନାଗାର୍ଜୁନ ବେଶ କରାଯାଏ। ଏବଂ ଏଇ ବର୍ଷ ପଚିଶ ବର୍ଷ ପରେ ଏଇ ନାଗାର୍ଜୁନ ବେଶ ଏ ବର୍ଷ ପଡ଼ିଛି। ଏବଂ ଭକ୍ତମାନଙ୍କୁ ଯେହେତୁ କୋଭିଡ଼ ପାଇଁ ଭିତରକୁ ଆଲାଉ ନାହିଁ, କେହି ଦେଖିପାରୁନାହାନ୍ତି ଭଗବାନଙ୍କର ବେଶ, ତ ଆମେ ଏଇଠିକାର କେତେବେଳେ ପୂଜା ଆରମ୍ଭ ହେଲା, କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା, କେଉଁ କେଉଁ ରୀତିରେ ପାଳନ କରାଗଲା, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆଜି ପଚିଶ ବର୍ଷ ପରେ ଭଗବାନଙ୍କର ପଡ଼ିଛି ଆଜି ନାଗାର୍ଜୁନ ବେଶ। ଯଦି କହିବା କି କ'ଣ କ'ଣ ରୀତିନୀତି ପରମ୍ପରା ଅନୁସାରେ ପୂଜା, ସକାଳେ ଆମର ପହଡ଼ା ଖୋଲ ହେଲା, ତାପରେ ମଙ୍ଗଳ ଆଳତି ଭଗବାନଙ୍କର ହେଲା, ଅବକାଶ ହେଲା, ସୂର୍ଯ୍ୟ ପୂଜା ବି ହେଲା, ତାପରେ ଦ୍ୱାରପାଳ ପୂଜା ହେଲା, ବା ଗୋପାଳ ବଲ୍ଲଭ ପୂଜା ହେଲା, ତାପରେ ମଧ୍ୟାହ୍ନ ଧୂପ ହୋଇ ବର୍ତ୍ତମାନ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯଦି କହିବା କି ଯେଉଁ ବର୍ଷ ପଞ୍ଚୁକ ପାଞ୍ଚ ଦିନ ନ ହୋଇ ଛଅ ଦିନ ହୁଏ, ସେଇ ବର୍ଷ ହିଁ ଆମେ ନାଗାର୍ଜୁନ ବେଶ ଭଗବାନଙ୍କର କରାଯାଏ, ଯାହା ରହିଛି ପରମ୍ପରା ଅନୁସାରେ। ତ କୌଣସି ପରମ୍ପରା ଆଉ ସେ ବିଷୟରେ ମହାତ୍ମ୍ୟ କ'ଣ ରହିଛି, ଏ ଯେଉଁ ନାଗାର୍ଜୁନ ବେଶ ବର୍ଷର ମହାତ୍ମା ସେ ବିଷୟରେ ଟିକେ ଜାଣିବେ? ଏଇଟା ହେଉଛି ଭଗବାନଙ୍କର ଦୁର୍ଲଭ ବେଶ, ଦୀର୍ଘ ପଚିଶ ବର୍ଷ ପରେ ଏଇଟା ପଡ଼ିଛି। ଏଇଟା ଭଗବାନଙ୍କର ବିରଳ ବେଶ ଚଞ୍ଚଳ ଚଳେ ନାହିଁ, ଭଗବାନଙ୍କର ପରଶୁରାମ ଅବତାର ଦେଖୁ, ଏଇଟା ପରଶୁରାମ ଅବତାର ଭଗବାନଙ୍କୁ ଦର୍ଶନ ଦେଇପାରିବେ। ଆଜ୍ଞା, ଏଇଠି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପକ୍ଷରୁ? ତ ଯେହେତୁ ଭକ୍ତମାନେ ଆସିପାରିବେ ନାହିଁ, ଦୂରରୁ ମନା ବି କରାଯାଉଛି, କ'ଣ କ'ଣ ସବୁ ବ୍ୟବସ୍ଥା? କୋଭିଡ଼ ନିୟମ ଅନୁସାରେ ଆମମାନଙ୍କୁ ଭକ୍ତମାନଙ୍କୁ ଗେଟ୍ ବାହାରୁ ଦର୍ଶନ କରିଦିଆଯାଉଛି, ଆଉ ସବୁ ସାମାଜିକ ଦୂରତା ରଖିକି ପ୍ରସାଦ ସେବନ ଦିଆଯାଉଛି, ଏଇଭଳି ଆମ ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଛି। ଯଦି କହିବା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସବୁକିଛି ତାକୁ ମାନିକି କରାଯାଉଛି, ଆଉ ଯଦି କହିବା ଆଉ ଜଣେ ପୂଜକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ମହାତ୍ମ୍ୟ ମା ଯେଉଁ ଭଗବାନଙ୍କର ଯେଉଁ ମହାତ୍ମ୍ୟ ରହିଛି କି ପରଶୁରାମ ବେଶରେ ଆଜି ଦର୍ଶନ ଦେବେ, ନାଗାର୍ଜୁନ ବେଶରେ ସବୁ ଭକ୍ତମାନେ ଦର୍ଶନ କରିବେ, କିନ୍ତୁ କୋଭିଡ଼ ପାଇଁ ଏଇ ସେଇ ଦେଖିପାରୁନାହାନ୍ତି କେଉଁ ଭକ୍ତମାନେ, ଅନେକ ଭକ୍ତ ଆସିପାରୁନାହାନ୍ତି, ଫେରିକି ମଧ୍ୟ ଯାଉଛନ୍ତି, ତ କ'ଣ କହିବାକୁ ଚାହିଁବେ ପଛର? ଜଗନ୍ନାଥଙ୍କର ପରମ୍ପରା ଏକ ସ୍ୱତନ୍ତ୍ର ବ୍ୟବସ୍ଥା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦୈବନ ଜାଗନ୍ନାଥ କୃତ ମନୁଷ୍ୟ। ତେଣୁ ଆମେ ସମସ୍ତେ ଯେହେତୁ ଆମେ ଏକତ୍ର ଜଗନ୍ନାଥଙ୍କର ସମସ୍ତ ଦେବତାଙ୍କୁ ଯଦି ଏକତ୍ର କରାଯାଏ, ସିଏ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଆମେ ଯଦି ଏକତ୍ରିତ ଭାବରେ ଶ୍ରଦ୍ଧା ଭକ୍ତି ଆଉ ବିଶ୍ୱାସ ନିଷ୍କାମ ଭାବରେ ଯଦି ଆମେ ସେବା ଅର୍ଚ୍ଚନା ପୂଜା ଅର୍ଚ୍ଚନା କରିବା ଦ୍ୱାରା ସମସ୍ତ କରୋନା ଟିକେ କରୋନା ବି ମୁକ୍ତ ହୋଇପାରିବା। ତେଣୁ ଜଗନ୍ନାଥ ଯେହେତୁ ବିଶ୍ୱ ନିୟନ୍ତା, ତାଙ୍କ ନିର୍ଦ୍ଦେଶରେ ସଂସାର ଚାଲିଛି, ତେଣୁ ଏସବୁ ଯଦି ହେଉଥାଏ କେବଳ ତାଙ୍କ ନିର୍ଦ୍ଦେଶରେ ହିଁ ହେଉଥାଏ। ତେଣୁ ସମସ୍ତେ ଏଇସବୁ ଆଖି ଆଗରେ ରଖି ଆମର ଯେଉଁ କହୁଛନ୍ତି ଯେଉଁ ନାଗାର୍ଜୁନ ବେଶ ବା ପରଶୁରାମ ବେଶ, ଆମର ଏ ବେଶ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଯେଉଁ ବର୍ଷ କି ପଞ୍ଚୁକ ଛଅ ଦିନ ପଡ଼େ, କିନ୍ତୁ ପଞ୍ଚୁକ ଛଅ ଦିନ ପଡ଼ିବା ଭିତରେ ମଧ୍ୟ ଆମର ସୂର୍ଯ୍ୟଙ୍କର ଦୁଇ ଦିନ ଭୋଗ ହୁଏ, ମଳ ସୂର୍ଯ୍ୟ ଯେଉଁଦିନ ଭୋଗ ହୁଏ, କିନ୍ତୁ ଦୁଇ ଦିନ ଯେଉଁ ବର୍ଷ ଭୋଗ ହୁଏ ସେଇଦିନ ହିଁ ଆମର ନାଗାର୍ଜୁନ ବେଶ ପଡ଼େ। ତେଣୁ ଏସବୁ ଜଗନ୍ନାଥ ତତ୍ତ୍ୱ ଉପରେ ଆଧାର କରିକି ଆମେ ସମସ୍ତ ଇଏ ବ୍ୟବସ୍ଥା କରିଥିଲୁ, କିନ୍ତୁ ବାହାର କିଛି କିଛି ଭକ୍ତ ଆସିବା ପାଇଁକି ଅଛି, ଏସବୁ ଇଏ କରିଛି, ସକାଳରୁ ସେସବୁ ଆମର ହୋଇଯାଇଛି, ପୁରୀରୁ ଆସିଥିଲେ ବେଶ କରିକି ସବୁ ସେସବୁ ହୋଇଛି, ହେଲା ପରେ ଆମର ସମସ୍ତ ପ୍ରଚେଷ୍ଟା ଚାଲିଛି ଯେ କେମିତି ସଂସାରରୁ କରୋନା ମୁକ୍ତ ହେବ, ସେଥିପାଇଁ କି ପୂଜାବିଧି ପୁରା ବିଧିବଦ୍ଧ ନିୟମ ଭାବରେ ଚାଲିଛି, କୌଣସି ପ୍ରକାର ଏସବୁ ନାହିଁ କି କଲିକତା ଫୁଲ ଆସିବା କି ଇଏ କରିବା ସେ ପ୍ରକାର ଆମର ନାହିଁ। ପ୍ରତ୍ୟେକ ଗାଈର ଘିଅ 1500 ଟଙ୍କା ଦିଆ ହୋଇକି ସେସବୁ ଗାଈ ଘିଅ ଆସୁଛି, ଏସବୁ ଝୁଣା ବି ଲାଗୁଛି, ଧୂପକାଠି ସେଥିରେ କେମିକାଲ ଦିଆ ହେଉଛି ବୋଲି ସେସବୁ ବ୍ୟବହାର କରାଯାଉ ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛୁ ଏ ମନ୍ଦିର କେଉଁଭଳିଆ ହେବ ସଂସାରର କଲ୍ୟାଣ, କାହିଁକିନା ମନ୍ଦିର ସେଇ ଉଦ୍ଦେଶ୍ୟରେ ହୋଇଥାଏ, ସଂସାରର କଲ୍ୟାଣ ହେବ କେମିତି, ଯେହେତୁ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ, ଜଗନ୍ନାଥ ତତ୍ତ୍ୱ ବି ସର୍ବଶ୍ରେଷ୍ଠ, ସିଏ ହେଉଛନ୍ତି ବିଶ୍ୱନିୟନ୍ତା, ତେଣୁ ତାଙ୍କର ନିର୍ଦ୍ଦେଶରେ ଯେହେତୁ ଚାଲିଛି, ତେଣୁ ସେଇ କଥାକୁ ଆକ୍ଷେପ ରଖିକରି ସେ ପ୍ରକାର ଇଏ ହେଉଛି। ତେଣୁ
जय जगन्नाथ। एबे मंदिर मना होइछि केही मंदिर आसीबेनी भगवान को दर्शन करिवे नै। 25 वर्ष परे एभली गोटे दुर्लभ नागार्जुन बेश पड़ी भगवान को पूजा पाउछन्ति भगवान। जदि कहिबा से भितरे किछि भक्तों पाखु जिबाकु चाहिबी कोविड पई मना रही तथापि किछि किछि लोक जेमिति कोविड सचेतन हेबे रहिबे बा सामाजिक दूरता को मानि केभली भगवान को दर्शन करिवे ताकु नै कि व्यवस्था करा जाइछि। आउ से सेमिति किछि साधारण लोकों पाखु जिबा भक्तों पाखु जिबा आलोचना करिबा। आज्ञा हां मु धन्यवाद भाबरे। एक्चुअली आज तो लॉकडाउन रे भी फिर भी तो समस्त तो आम जो विशेष कर डिस्टेंस मेंटेन्स करूँ फिर भी आम समस्त जहाँ भी सेवा से जो मैंने नागार्जुन बेश आम देखिकी एत खुशी आते मानने डिसिप्लीन भाव ये आम निजे दर्शन कलु तो आम सब बेस भल लगुच आम आराम से भी दर्शन कलु प्रसाद भी पाइलु आगवान नागार्जुन बेश कि मानने सुंदर मानने कह कथा मुझ तो भाषा भी कही पार नहीं फिर भी मैंने बहुत भल लगला कि दर्शन करी आउ ये सब प्रकार डिसिप्लिन भाग्य थिले भगवान को बेस देखा निश्चित आज्ञा एक्चुअली भाग्य थिले ही मत दर्शन मिली आ जगह आसिक पहुँची आउ दर्शन करार भी मुझे पूरापूरी सार्थक मानने निजी भी मुझे धन्य मन करुँ कि नागार्जुन बेश देखिपारि आउ सब प्रकार वातावरण भी ये बहुत पूरा शांत बहुत भल भी लगुच आमको आउ देखि एक्चुअली मुझे जड़े सिंगर तो मो भजन प्रोग्राम भी यही भुवनेश्वर ही कर जेहेतु आपठ कहले कि आप जड़े सिंगर तो गोटे भजन भगवान को निश्चित कहीपर बजार सुबल महुरी बजा बजार सुनाम शंख बजा बजार दाम बजार दाम खोल बजा आज नाचिब मुरली बाई मो कालिया रजा आज नाचिब मुरली बाई मो कालिया रजा। जय जगन्नाथ। भाव बहुत सुंदर गीत टे गाइले भगवान को पाई ता सहित जो कह कि भाग्य थिले भगवान को दुर्लभ रूप भगवान को नागार्जुन बेश देखा सुजोग मिले जेहेतु कोविड भितर किसी भक्त मैंने आसुंट भगवान को दर्शन लाभ करुँचा सहित कोविड के भली भाव समाज रु जीव संपूर्ण कोविड मुक्त हेबो ताकु नेकी पूजा अर्चना मध्ये करुछन्ते जेमिति पुरोहित कहिले कि सेथि पई ही पूजा चलीछि सेथि पई मंदिर केभली भावरे आम संपूर्ण भावरे कोरोना मुक्त हेबा आउ पूर्व भली सब किछि फेरी आसिबो ताकु नेकी पूजा अर्चना चलछि आउ सिंहासन रे पूजा पाउछन्ती आज नागार्जुन बेसरे श्रीजो। भुवनेश्वर कैमरा पर्सन जितेंद्र सह कविता स्वाई अर्गस न्यूज़।